ହେ ମା ରିଙ୍କି, ଟିକେ ଶୁଣିଲୁ ମା? ହଁ ବାପା, କଣ କହୁଛ? ଆଜି ଭାତ ରାନ୍ଧିଲା ବେଳେ ଟିକେ ଅଧିକା କି ଚାଉଳ ପକେଇଦବୁ। ବାପା, ଆଜି କିଏ କଣ ଆସିବେ କି? ଆରେ ମା, ଜାଣିନୁ କି, ଏବେ ପରା ପଞ୍ଚାୟତ ନିର୍ବାଚନ ଚାଲିଛି। ଏବେ କେତେ ବଡ଼ ବଡ଼ ବାବୁମାନେ ଆସିବେ, ମୋର ଖଣ୍ଡିଆ ଚାଳି ଆଉ ଖଣ୍ଡିଆ ଛପ ଦେଖି ଖାଇବାକୁ କହିବେ। ସେଇଥିପାଇଁ କହୁଥିଲି ଅଧିକା ଭାତ ଟିକେ ପକେଇବୁ। ବାପା, ନଗେଇ ଖିଆ କଣ କରିବି? ଆରେ ମା, ଖାଲି ଲୁଣ ଲଙ୍କା ହେଲେ ବି ଚଳିବ। ଏଡ଼େ ଏଡ଼େ ବଡ଼ ବଡ଼ ବାବୁ ମାନେ ଆସିବେ, ଲୁଣ ଲଙ୍କା ଖାଇକିନି ଯିବେ? ଆରେ ମା ରିଙ୍କି, ଭାତ ଲୁଣ ଲଙ୍କା ଖାଇଲେ ସିନା ତାଙ୍କ ପେଷ୍ଟିଜି ଆହୁରି ଉତୁ ଉତୁ ହେଇ ଜଳିବ। ବାପା, ମୁଁ ଯାଉଛି ମିଲି ଆଣ୍ଟିଙ୍କ ଘରୁ ଗୋଟେ ଭଲ ଛାପ ନେଇ ଆସିବି। ନାଇଁ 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 ନାଇଁ, ଏଇ ଛିଣ୍ଡା ଛପ ଥାଉ। ଏଇ ଛିଣ୍ଡା ଛପ ହେଲେ ସିନା ସେମାନଙ୍କର ପେଷ୍ଟିଟି ଆହୁରି ହୁତୁ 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 ହେଇ ଜଳିବ। ଏବେ ଯୋଉ ଇଲେକ୍ସନ ଚାଲିଛି, ଏବେ ପ୍ରାର୍ଥୀମାନେ ସବୁ ଆଇକି ଜନତାଙ୍କର ବାଥରୁମ ସଫା କରିବାକୁ ପଳେଇବେ। ବାପା, ରାଜନୀତି କଲେ କଣ ଏତେ କାମ କରିବାକୁ ପଡିବ? ଆଉ ରାଜନୀତି କଲେ ଗରିବ ଲୋକଙ୍କ ନୁଖୁରା ମୁଣ୍ଡରେ ନଡ଼ିଆ ତେଲ ବି ମାରିବାକୁ ପଡ଼ିବ। ଭାବୁଛୁ ରାଜନୀତି ଯାଇଯାଇ କଥା? ସେଇଥିପାଇଁ ପରା ଗରିବ ଲୋକଙ୍କ ଖଣ୍ଡିଆ ଚାଳି ଖଣ୍ଡିଆ ଛପ ଦେଖି ଦୌଡ଼ି ଆସନ୍ତି ଭୋଟ ପାଇଁ।